ବାପାଙ୍କ ଶେଷ କାର୍ଯ୍ୟ କରିବାକୁ ଅସହାୟ ଅନାଥ ଛଅ ଭାଇ ଭଉଣୀଙ୍କ ଆକୁଳ ନିବେଦନ କୋରାପୁଟର କରୁଣ କାହାଣୀ। ପାଞ୍ଚ ବର୍ଷ ପୂର୍ବେ ମା ଚାଲିଯାଇଥିଲେ, ଏବେ ବାପା। ଅନାଥ ହୋଇପଡ଼ିଛନ୍ତି ଛଅ ଭାଇ ଭଉଣୀ। ବାପାଙ୍କ ଦଶା କାର୍ଯ୍ୟ କରିବା ପାଇଁ ଏମାନେ ଅସମ୍ଭବ, ଯାହାକୁ ନେଇ ସମସ୍ତଙ୍କ ସହଯୋଗ ମାଗିଛନ୍ତି ଭାଇ ଭଉଣୀ। କିଏ ତାଷ କରିଦେବ ସାର୍, କିଏ କେମିତି ବୋଲି ବଞ୍ଚିବି, କେମିତି ଆମର ଭାଇକୁ ବଢ଼େଇବୁ ବୋଲି ଭାବିକିନା କେତେ କାନ୍ଦି କାନ୍ଦି ରହୁଛି। ଆମର ମା ମିଶା ପାଞ୍ଚ ବର୍ଷ ମରିକିନା ପାଞ୍ଚ ବର୍ଷ ହେଲା, ଆମର ବାପା ମରିଲା, ଆମର ମା ମରିଲା, କେମିତି ବଞ୍ଚିବୁ, କେମିତି ଏମିତି ଆମର ଛୋଟ ଭାଇକୁ କେମିତି ବଢ଼େଇବୁ ବୋଲି ମୁଁ ଭାବୁଛି। ଏମିତି ମୁଁ ବଞ୍ଚାଇବୁ, ଆମର ପାଖରେ କୁଲିପତି ମିଶା ଆସିକିନା ବଞ୍ଚା ବୋଲି କିଏ କହୁନି। ବଣ ପାହାଡ଼ ଘେରା କୋରାପୁଟରୁ ଆସିଛି ଏ କରୁଣ କାହାଣୀ। ପାଞ୍ଚ ବର୍ଷ ପୂର୍ବେ ସମସ୍ତ ଭାଇ ଭଉଣୀଙ୍କୁ ଛାଡ଼ି ଯାଇଥିଲେ ମା, ଆଉ ଏବେ ବାପା। ସେହିପରି ପାଞ୍ଚ ଭାଇ ଭଉଣୀଙ୍କ ସହ ଗୋଟିଏ ଭାଇ। ଭାଇର ପାଠପଢ଼ା ପାଇଁ ସମସ୍ତଙ୍କ ମଧ୍ୟରେ ଚିନ୍ତା, ପରିବାରରେ ଚୁଲି ଜଳିବା ପାଇଁ ପଡ଼ିଛି ଭାଳେନି। କାହାକୁ କହିବେ, କିଏ ଶୁଣିବ ଗୁହାରୀ। ଆଗାମୀ ଭବିଷ୍ୟତର ଚିନ୍ତାକୁ ନେଇ କୁନି ଆଖିରୁ ଗଡ଼ିପଡ଼ୁଛି ଲୁହ। କିନ୍ତୁ ନା ଲୁହ ପୋଛିବାକୁ ମା, ନା ଆଶ୍ୱାସନା ଦେବାକୁ ଅଛନ୍ତି ବାପା, ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବା ସହ ଛୋଟ ପିଲାଙ୍କ ପ୍ରତି ବଢ଼ୁଛି ସମବେଦନା। ମଙ୍ଗଳବାର ଦିନ ତାର ମୃତ୍ୟୁ ହୋଇଥିଲା ସାର୍, ତାପରେ ରାତି ସାରା ଖୋଜିଲୁ ସାର୍, ପାଇଲୁ ନାହିଁ। ତାପରେ ବୁଧବାର ଦିନ ତାର ମୃତ୍ୟୁଦେହକୁ ପାଇଲୁ। ଅନ୍ୟମାନଙ୍କୁ ଦାରୁ ଦାରୁ ମାଙ୍କି ସାର୍ ତାର ଦଶା କରିବୁ ବହୁତ କରିଲେ ସାର୍। ଅନ୍ୟ କାହା ଘରେ ବାସନ ମାଞ୍ଚି କି ତ କାହା ପାଖକୁ ବୁଲି ଯାଇକି କେମିତି ମରିଲା ବୋଲି ଜାଣୁନା, କେମିତି ପଡ଼ିଲା ବୋଲି ଜାଣୁନା, ଦେଖୁନଥିଲୁ ମୋଡ଼ ମୋଡ଼ ମିଶା କେତେ ମଙ୍ଗଳବାର ଦିନ ଖୋଜିଲୁ ପାଇଲୁ ନାହିଁ। କୋରାପୁଟ ଜିଲ୍ଲା ପିପଳପଦର ଗ୍ରାମର ନାୟକ ମୁଣ୍ଡିଆଙ୍କ ମୃତଦେହ ନଦୀକୂଳରୁ ମିଳିଥିଲା। ବାପାଙ୍କ ମୃତ୍ୟୁ ବିଷୟରେ ପଚାରିବାରୁ ମାରି ଫିଙ୍ଗିଦେଲେ ବୋଲି କହୁଛନ୍ତି ପରିବାର ଲୋକେ। ପ୍ରଥା ଅନୁଯାୟୀ ବାପାଙ୍କ ଶେଷ କାର୍ଯ୍ୟ କରିବା ପାଇଁ ଟଙ୍କା ଅଭାବରୁ ସେତିକି ବି ହୋଇପାରୁନାହିଁ। ନିଜ ପେଟ ପୋଷିବାକୁ ପିଲାମାନେ ଘରେ ଘରେ ବାସନ ମାଜୁଛନ୍ତି। ଅନ୍ୟପଟେ ଏ ବିଷୟରେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କେହି ଧ୍ୟାନ ଦେଇନଥିବା କହିଛନ୍ତି ଗ୍ରାମବାସୀ। ବି ଝିଅମାନେ ଚଳିବା କଥା, ମୁଁ ବି ନିଜେ ଭାବୁଛି ତାଙ୍କ ଝିଅମାନଙ୍କ କଷ୍ଟ ଦେଖିକିନା ଏବେ କେମିତି ବଞ୍ଚିବେ। ବାପା ଥିଲା ବୋଲିକି ଚଳୁଥିଲେ, ଏବେ କେମିତି ବଞ୍ଚିବେ ସେଟା ବି ମୁଁ ଏବେ ପଞ୍ଚାୟତ ଷ୍ଟାଫ୍ ବି କିଏ ବି ଆସିନ। ପ୍ରଥମେ ମା, ଏବେ ବାପା। ଛଅଟି ପିଲାଙ୍କୁ ଅନାଥ କରି ଚାଲିଗଲେ ପରିବାର। ଏଭଳି ସ୍ଥିତିରେ ସରକାରୀ ସହାୟତା ହିଁ ଏକମାତ୍ର ବିକଳ୍ପ, କିନ୍ତୁ ବର୍ତ୍ତମାନ ବି ପହଞ୍ଚିପାରିନି ସହାୟତା। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।